ପନ୍ଦର ପଳେଇଗଲ। ହଁ ଯିବି। ତୁ ଆସିଲୁ ଆ ମାମା ଯାହା ଦେବ ଖାଇଦେବୁ। ହଁ ଦୁଷ୍ଟ ହେବୁନୁ ହେଲା। ଆଉ କାନ୍ଦିବୁନୁ। ଆଈକୁ ମନେ ପକେଇବୁନୁ। ମନେ ପକେଇବୁନୁ। ହଁ ଆଉ ତୁ ମଧ୍ୟ ମୋତେ ଆସିବୁ ହେଲା। ହଁ ଯା ଜିଦି କରିବୁନୁ। ମୁଁ ଯାଉଛି ରହୁନୁ। କେତେ କେତେ କାଟିଲି ଆଡ଼ିକେ ନା ଏ ହାତରେ ଦେଖି ଏ ହାତ ଦେଖି ଏ ହାତ ସବୁ ଆନ କରିଦେବୁ ହେଲା। ରାତି ସବୁ ଗାଁ ଖାଇଦେବୁ ଟି। ହଁ ଆଉ ଫୋନ୍ କଲେ ଅନେଇବୁ। ଆଉ ଭିଡ଼ିଓ କଲ୍ ଲୁଚିବୁ ଯାଇକିରି କ'ଣ। ହଁ ଲୁଚିବୁ ଦେଖା କରିବୁ। ହଁ ଚୁନା ଡାଲ